ମହାଶିବରାତ୍ରିରେ କ'ଣ ହେଲା ଆଉ ଆମେ କେମିତି ପୂଜା କଲୁ, କେଉଁ ଜାଗାକୁ ଗଲୁ, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓଁ ନମଃ ଶିବାୟ। ସମସ୍ତଙ୍କୁ ମୋ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଗାଧେଇ ପାଧେଇ ମୁଁ ରେଡ଼ି ହେଇଯାଇଥିଲି। ଏଠି ମୋ ବୋଉର ଗୋଟେ ନୂଆ ଶାଢ଼ୀ ପିନ୍ଧି ଆଉ ଠାକୁରଙ୍କୁ ପୂଜା ବି ସାରି ଦେଇଥିଲି। ଏଠି ଅଳତା ଲଗେଇବା ପାଇଁ ଭୁଲି ଯାଇଥିଲି। ତାପରେ ଅଳତା ଲଗେଇବା ପାଇଁ ମୁଁ ବସିଗଲି। ଦୁଇ ପାଦରେ ଅଳତା ଲଗେଇ ଦେଖୁ ପୁରାପୁରି ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ବେଲପତ୍ର ତ ଆଣିନଥିଲି, ମୋ ଭାଇ ଜଣେ ବେଲପତ୍ର ତୋଳିକି ଦେଲା। ଆଉ ବହୁତ ଧୂଳି ଥିଲା, ତାକୁ ଧୋଇ ଧାଇକି ବାଟରେ ଫଳ କିଣିକି ଆମେ ଫାଇନାଲି ମନ୍ଦିରରେ ମୋ ଖୁଡ଼ି ଆଉ ମୁଁ ଆସି ପହଞ୍ଚିଗଲୁ। ମନ୍ଦିରରେ ଦେଖିଲା ବେଳକୁ ଆଗରୁ ବହୁତ ଲୋକ ଆସିକି ପୁରା ଲାଇନ୍ କରି ଛିଡ଼ା ହେଇଥାନ୍ତି। ଭାବିଲୁ କାହିଁକି ସକାଳୁ ନ ଆସିଲୁ ଜଲ୍ଦି ଜଲ୍ଦି। ଭିଡ଼ ଦେଖିକି ଆମେ ଦୁଇ ଜଣଙ୍କର ପୁରା ଚିନ୍ତା ପଡ଼ିଯାଇଥିଲା, କେତେବେଳେ ଲାଇନ୍ ପଡ଼ିବ। କାରଣ ଭୋକର ଚିନ୍ତା ନଥିଲା, ଆଜି ତ ଉପବାସ, କିନ୍ତୁ ଏଇ ଯେଉଁ ଖରାରେ ଛିଡ଼ା ହେବାର ବହୁତ ମାନେ କଷ୍ଟ। ଯାହା ହଉ, ଭଗବାନ ଶିବ ଟିକେ କଷ୍ଟ ତ ପରୀକ୍ଷା ନେବେ ସମସ୍ତଙ୍କର। ଆମେ ବି ସେଥିପାଇଁ ରେଡ଼ି ଥିଲୁ। ଏଠି ପୋଲିସ ଭାଇମାନେ ପ୍ରୋଟେକ୍ସନ୍ ପାଇଁ ଏଠି ବସିଥିଲେ, କାରଣ ବହୁତ କ୍ରାଉଡ଼ ଥିଲା। ଆଉ ଏଠି ଆମ ଖୁଡ଼ି ଆଉ ଝିଆରୀ ଲାଇନ୍ରେ ଖରାରେ ପୁରା ଅପେକ୍ଷା କରୁଥିଲୁ, କେତେବେଳେ ଆମ ପାଳି ପଡ଼ିବ। ଖରାରେ ଅପେକ୍ଷା କରୁ କରୁ ମୁଁ ଦେଖିଲି ଏତେ ଲମ୍ବା ଲାଇନ୍ ତ ଲାଗିଛି। ଏପଟେ ସମସ୍ତେ ରାତିରେ ଜାଗର ଜାଳିବା ପାଇଁ କେମିତି ନିଜ ନିଜର ସବୁ ବ୍ୟବସ୍ଥା କଲେଣି। ଆମେ ଏତେ ପର୍ଯ୍ୟନ୍ତ କାଦ ଲଗେଇନୁ ମନ୍ଦିର ବେଢ଼ାରେ। ଏଠି ପୋଲିସ ଭାଇମାନେ ବି ବସିଥାନ୍ତି। ସମସ୍ତଙ୍କର ତ ଭକ୍ତିର ମନୋଭାବ ନେଇ ଆସିଛନ୍ତି। ଆମେ ବି ମନ୍ଦିର ଭିତରକୁ ପଶିଗଲୁ। ଫାଇନାଲି ପଶିଗଲା ପରେ ଏଠି ଫଳ କାଟିବା ପାଇଁ ଦୁଇ ଜଣ ଭାଇ ବସିଥାନ୍ତି। ନନା ଏଠି ଏପଟେ ସଂକଳ୍ପ କଲେ। ଆମ ପାଳି ତ ପଡ଼ିଗଲା ସଂକଳ୍ପ ହେବା ପାଇଁ। ସବୁ ହାତରେ କୁଶ ଲଗେଇଲୁ। ସଂକଳ୍ପ କଲା ପରେ ଡଲା ନେଇକି ଭିତରକୁ ଆସିଲୁ। ବାବାଙ୍କ ପାଖରେ ଏଠି ପୂଜା ଚାଲିଛି। ନାମ ଗୋତ୍ର କହିକି ସମସ୍ତେ ପୂଜା କଲୁ। ପୂଜା କରିସାରିକି ଫାଇନାଲି ଆମେ ଘରକୁ ଫେରିଲୁ।